ଫଳ ଭର୍ତ୍ତି ଆମ୍ବ ଗଛରୁ ଚାଲିଛି ଅମଳ। ପୁଅ ଝିଅ ପତ୍ନୀଙ୍କ ସହିତ ଆମ୍ବ ତୋଳୁଛନ୍ତି ବୌଦ୍ଧ ଜିଲ୍ଲା ଡିଲେଶ୍ୱର ଗ୍ରାମର ଉଦ୍ୟାନ ଚାଷୀ ପ୍ରଶାନ୍ତ ସାହୁ। ହାତ ପାହାନ୍ତରେ ବୋଝେଇ ହୋଇ ଫଳ ଆସିଥିବା ଦେଖିବାକୁ ମିଳିଛି। ପରିବାର ଓ କୃଷି ଶ୍ରମିକଙ୍କ ସହାୟତାରେ ସେଗୁଡ଼ିକୁ ସଂଗ୍ରହ କରି ଟ୍ରେ ମାନଙ୍କରେ ରଖାଯାଉଛି। ପରେ ସେଗୁଡ଼ିକୁ କାଗଜ ଆଚ୍ଛାଦିତ ସହିତ କରାଯାଉଛି ବର୍ଗୀକରଣ। ଏଭଳି ଭାବେ ପ୍ୟାକ୍ କରି ବଜାର ପାଇଁ ପ୍ରସ୍ତୁତି କରୁଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ ବାବୁ ଜଣେ ସଫଳ ଆମ୍ବ ଚାଷୀ, ଆଖପାଖରେ ତାଙ୍କର ସୁନାମ ମଧ୍ୟ ରହିଛି। ତାଙ୍କରି ବଗିଚାରେ ଆମେ ବର୍ଷ ସାରା କାମ କରି ପରିବାର ପ୍ରତିପୋଷଣ କରୁଛୁ ବୋଲି କହିଛନ୍ତି ନିୟୋଜିତ ଶ୍ରମିକ। ଏଠାରେ ବର୍ଷ ସାରା 10-12 ଜଣ ଶ୍ରମିକଙ୍କୁ କାମ ଦେଇଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ ଆଜ୍ଞାଙ୍କର ଆମ୍ବ ବଗିଚାରେ ଆମେ ଚାଷ କାମ କରୁଛୁ, ସେ ଆମେ 2 ପଇସା ରୋଜଗାର କରୁଛୁ, ବର୍ଷ ସାରା ଆମେ ଲାଗିଛୁ। ଯୁବ ବିରିମାନେ ତାଙ୍କୁ ଚାଷ ଦେଖିକି ଆହୁରି ଉତ୍ସବ ହେଉଛନ୍ତି। ଆମ ଭଳିଆ ଆହୁରି 15-20 ଜଣ ଶ୍ରମିକ ଚାଷ କରିକି ପେଟ ପୋଷଣ ହେଉଛନ୍ତି। ଶ୍ରମିକ ଭାଇମାନେ ପ୍ରଶାନ୍ତ ବାବୁଙ୍କର ଏରିଆରେ କାମ କରିକି ବହୁତ ଲାଭବାନ ପାଉଛୁ। ତାଙ୍କର ଏଇ ଅଞ୍ଚଳରେ ବହୁତ ସେମାନେ ଗୋଟେ ବଡ଼ ଚାଷୀ, ତାଙ୍କୁ ଆମେ ଉନ୍ନତି କରିକି ପେଟ ପୋଷୁଛୁ ଆମେ। ପ୍ରଶାନ୍ତ ପେଶାରେ ଜଣେ ପୋଲିସ କନେଷ୍ଟବଳ, କିନ୍ତୁ ନିଶା ତାଙ୍କର ଚାଷ। 6 ଏକର ଜମିରେ ସେ ଆମ୍ବ ଚାଷ ଆରମ୍ଭ କରିଥିଲେ। ଏଥିରୁ ସଫଳତା ମିଳିବା ପରେ ସେ 16 ଏକର ଜମିକୁ କରିଛନ୍ତି ସମ୍ପ୍ରସାରଣ। 8 ମଲ୍ଲିକ ପୁରୁଣା କଟକ ରୋଡ କୃଷ୍ଣପାଲି ଛକ ନିକଟରେ ରିୟା ଫାର୍ମ ନାଁରେ ତାଙ୍କର ରହିଛି ଆମ୍ବ ବଗିଚା। ଏଥିରେ ଆମ୍ରପାଲି, ଲେଙ୍ଗେଡ଼ା, ଦୋସରୀ, ମଲ୍ଲିକା ଓ ନୀଲମ ଆଦି ପ୍ରଜାତିର ଆମ୍ବ ସମେତ କରାଯାଇଛି ପିଜୁଳି, ଷ୍ଟ୍ରବେରୀ ଆଉ ନାସ୍ପତି ଚାଷ। ଏଠାରୁ ଉତ୍ପାଦିତ ଆମ୍ବ ଉତ୍ତରପ୍ରଦେଶ, ବିହାର ଓ ଛତିଶଗଡ଼ ରପ୍ତାନୀ ହେଉଥିବା କହନ୍ତି ପ୍ରଶାନ୍ତ। ଉଦ୍ୟାନ ଭିତ୍ତିକ କୃଷି ସହିତ ଅନ୍ତଃ ଚାଷ କରିପାରିଲେ ଚାଷୀ ଲାଭବାନ ହୋଇପାରିବ ବୋଲି ତାଙ୍କର ମତ। ସାର୍, ମୁଁ ତ ଚାକିରି ପ୍ରଥମେ କନଷ୍ଟେବଲ ଚାକିରି କରିଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଚାକିରି କରିବା ସାଙ୍ଗେ ସାଙ୍ଗେ ଗୋଟେ ଅଦମ୍ୟ ଇଚ୍ଛା ଥିଲା ଯେ ଆମ୍ବ ଗଛ କିଛି ଲଗାଇବା। ଲଗାଇଲା ପରେ ଲାଭ ହଉ କିମ୍ବା କ୍ଷତି ହଉ, କମ୍ ସେ କମ୍ ଲୋକ ଅକ୍ସିଜେନ୍ ପାଇବେ, ଏ ଚିନ୍ତାଧାରା ନେଇକି ମୁଁ ପ୍ରଥମେ ଗୋଟେ ଆରମ୍ଭ କରିଥିଲି। ନିଜ ପଇସା ଏବଂ ଉଦ୍ୟାନ ବିଭାଗ ନେଇକି ମୁଁ ଆମ୍ବ ବଗିଚା ଆରମ୍ଭ କରିଥିଲି। ଆମ୍ବ ବଗିଚାର 2-3 ବର୍ଷ ପରେ ମୋର ଧୀରେ ଧୀରେ ପ୍ରଡ଼କ୍ସନ୍ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଦେଖିଲି ଲାଭବାନ ହେଲି। ମୋ ପାଖରେ ଏବେ କିଛି ନହେଲେ ବି 10-12 ଜଣ ପରିବାର ଆରାମସେ ଚଳିଯାଉଛନ୍ତି। ଆମର ପ୍ରାୟ ଆମ୍ବ UP ଏବଂ ବିହାର, ଛତିଶଗଡ଼, ଏ 3 ଡିଷ୍ଟ୍ରିକ୍ଟ ପ୍ରାୟ ଯାଉଛି। ବାହାର ରାଜ୍ୟକୁ ନଯାଇ, ଦାଦନ ଖଟିବାକୁ ନଯାଇ, ନିଜସ୍ୱ ଉଦ୍ୟମରେ ଯାହା ବି ଫାଙ୍କା ଜାଗା ରହୁଛି, ନିଜର କିମ୍ବା ନିଜର ପରିବାରର ଫାଙ୍କା ଜାଗା ରହୁଛି, ତାକୁ ଉଦ୍ୟାନ ଭିତ୍ତିକ ଚାଷ କଲେ ଲାଭବାନ ହୋଇପାରିବେ। ପେଶାରେ ପୋଲିସ ଚାକିରି, ନିଶାରେ କିନ୍ତୁ ଆମ୍ବ ଚାଷୀ, ବୌଦ୍ଧ ଜିଲ୍ଲା ତିଲେଶ୍ୱର ଗ୍ରାମର ଚାଷୀ ପ୍ରଶାନ୍ତ ସାହୁ। ପୋଲିସ ଚାକିରି କରିଥିଲେ ମଧ୍ୟ ଏବେ ଆମ୍ବ ଚାଷ କରିଛନ୍ତି 16 ଏକର ଜମିରେ, ଯାହାକୁ ନେଇ ଅନ୍ୟମାନଙ୍କ ମଧ୍ୟରେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।